ଗଦ୍ୟ ଶିକ୍ଷା ମୋର ବହୁତ ଛୋଟ ହେଇଥିଲା ଫାର୍ଷ୍ଟ ମୋତେ ମୋ ମାଆ ଗାଇଡ଼ କରୁଥିଲେ ସଙ୍ଗ, ତା'ପରେ ମୁଁ ଓଡ଼ିଶୀ ସଙ୍ଗୀତ ପ୍ରଶିକ୍ଷଣ ନେଲି। ତା'ପରେ କିଛି କାରଣବଶତଃ ସେଇଟା କଣ୍ଟିନ୍ୟୁ ହେଇପାରିଲାନି, ତ ବର୍ଷ 2015ରେ ବଲାଙ୍ଗୀରର ଗୋଟେ କଲଚରାଲ ଇନଷ୍ଟିଚ୍ୟୁଟ୍, ରାଜନୀତି କଲଚରାଲ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ ନେଲି, ଆଉ ସେଠି ହିନ୍ଦୁସ୍ତାନୀ ଭୋକାଲର ବିଧିବଦ୍ଧ ଶିକ୍ଷା ଗ୍ରହଣ କଲି। ତା'ପରେ ଭେରାଇଟି ଶୋଜ୍ କି ଭେରାଇଟି କମ୍ପିଟିସନରେ ପାର୍ଟିସିପେଟ୍ କରିକା ଏକ୍ସପିରିଏନ୍ସ ହେଇଗଲା। ମୁଁ କ୍ଲାସିକାଲ ଭୋକାଲ, ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲରେ ଗଭର୍ଣ୍ଣର୍ସ ଟ୍ରଫି ପ୍ରାପ୍ତ। ଆଉ ଏଇ ହର ହର ଶମ୍ଭୁ ଗାଇବା ପାଇଁ ଯେ ମୁଁ କୋ ଆର୍ଟିଷ୍ଟ, ସିଏ ମୋତେ ଆପ୍ରୋଚ୍ କରିଥିଲେ ଆଫ୍ଟର ସିଙ୍ଗ ମାଇ ପରଫର୍ମାନ୍ସ ଇନ୍ ଓଡ଼ିଶା ସୁପର ସିଙ୍ଗର, ଗୋଟେ ସଙ୍ଗ ରିଆଲିଟି ଶୋ ଥିଲା, ମଞ୍ଜରୀ ଚ୍ୟାନେଲରୁ ଟେଲିକାଷ୍ଟ ହେଉଥିଲା। ତ ସେ ଚ୍ୟାନେଲ ବାଲା ଗୋଟେ ଭିଡ଼ିଓ ମୋର ପୋଷ୍ଟ କରିଥିଲେ, ମାନେ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ। ତ ସେଠୁ ସେ ଭିଡ଼ିଓ ଦେଖିକି ସେ ମୋ କରାଟେ ଟିଚରଙ୍କୁ ଆପ୍ରୋଚ୍ କରିଥିଲେ। ତା'ପରେ ମୋ କରାଟେ ଟିଚର ମୋତେ ପଚାରିଲେ କରିବୁ କି ଏଇ ମ୍ୟୁଜିକ୍ ଭିଡ଼ିଓ, ମୁଁ କହିଲି ଟ୍ରାଏ କରିବା ଗୋଟେ। ଆମେ ଜାଣିନଥିଲୁ ଯେ ଏତେ ପପୁଲାର ହେବ, ଲୋକଙ୍କର ଏତେ ମନ ଜିତିବ ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ଏତେ ଲୋକପ୍ରିୟ ହେଇପାରିଲା, ବହୁତ ଖୁସି ଲାଗୁଛି ଏଇଟା ଦେଖିକି। ନମସ୍କାର, ମୁଁ ଅଭିଲିପ୍ସା ପଣ୍ଡା। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ ଏଇ ଯେଉଁ ଭାଇରାଲ ହେଉଛି ଯେଉଁ ସଙ୍ଗ ହର ହର ଶମ୍ଭୁ, ତାର ସିଙ୍ଗର। ଆଉ ମୋ ଫାଦର ହେଉଛନ୍ତି ଜଣେ ଏକ୍ସ ଆର୍ମି ପର୍ସନ, ଏକ୍ସ ଡିଫେନ୍ସ ପର୍ସନ, ଆଉ କରେଣ୍ଟଲି ସିଏ ଆଜ୍ ଏ ସିକ୍ୟୁରିଟି ମ୍ୟାନେଜର KGSରେ ପୋଷ୍ଟେଡ଼ ଅଛନ୍ତି। ଆଉ ମୋ ମାଆ ହେଉଛନ୍ତି ଜଣେ ଟିଚର। ନମସ୍କାର, ମୁଁ ଅଭିଲିପ୍ସା ପଣ୍ଡା। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ ଏଇ ଯେଉଁ ଭାଇରାଲ ହେଉଛି ଯେଉଁ ସଙ୍ଗ ହର ହର ଶମ୍ଭୁ, ତାର ସିଙ୍ଗର। ଆଉ ମୋ ଫାଦର ହେଉଛନ୍ତି ଜଣେ ଏକ୍ସ ଆର୍ମି ପର୍ସନ, ଏକ୍ସ ଡିଫେନ୍ସ ପର୍ସନ, ଆଉ କରେଣ୍ଟଲି ସିଏ ଆଜ୍ ଏ ସିକ୍ୟୁରିଟି ମ୍ୟାନେଜର KGSରେ ପୋଷ୍ଟେଡ଼ ଅଛନ୍ତି। ଆଉ ମୋ ମାଆ ହେଉଛନ୍ତି ଜଣେ ଟିଚର। ଗୀତ ତ ମୋର ହେରିଡ଼େଟରୀ, ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କଠୁ ମୋ ପ୍ୟାରେଣ୍ଟସ୍କୁ, ମୋ ପ୍ୟାରେଣ୍ଟସ୍ଙ୍କଠୁ ମୋ ପାଖକୁ ଆସିଛି। ଆଉ ବିଧିବଦ୍ଧ ଶିକ୍ଷା ମୋର ବହୁତ ଛୋଟବେଳୁ ଷ୍ଟାର୍ଟ ହେଇଥିଲା, ମୁଁ ଯେତେବେଳେ LKGରେ ଥିଲି ସେତେବେଳଠୁ ମୋର ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ମୋତେ ମୋ ମାଆ ଗାଇଡ଼ କରୁଥିଲେ ସଙ୍ଗରେ, ତା'ପରେ ମୁଁ ଓଡ଼ିଶୀ ସଙ୍ଗୀତ ପ୍ରଶିକ୍ଷଣ ନେଲି, ତା'ପରେ କିଛି କାରଣବଶତଃ ସେଇଟା କଣ୍ଟିନ୍ୟୁ ହେଇପାରିଲାନି, ତ ବର୍ଷ 2015ରେ ମୁଁ ବଡ଼ବିଲର ଗୋଟେ କଲଚରାଲ ଇନଷ୍ଟିଚ୍ୟୁଟ୍, ଦ୍ରୌପଦୀ ଦେବୀ କଲଚରାଲ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ ନେଲି, ଆଉ ସେଠି ହିନ୍ଦୁସ୍ତାନୀ ଭୋକାଲର ବିଧିବଦ୍ଧ ଶିକ୍ଷା ଗ୍ରହଣ କଲି। ତା'ପରେ ଭେରାଇଟି ଶୋଜ୍ କି ଭେରାଇଟି କମ୍ପିଟିସନରେ ପାର୍ଟିସିପେଟ୍ କରିକା ଏକ୍ସପିରିଏନ୍ସ ହେଇଗଲା। ମୁଁ କ୍ଲାସିକାଲ ଭୋକାଲ, ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲରେ ଗଭର୍ଣ୍ଣର୍ସ ଟ୍ରଫି ପ୍ରାପ୍ତ। ଆଉ ଏଇ ହର ହର ଶମ୍ଭୁ ଗାଇବା ପାଇଁ ଯେ ମୁଁ କୋ ଆର୍ଟିଷ୍ଟ, ସିଏ ମୋତେ ଆପ୍ରୋଚ୍ କରିଥିଲେ ଆଫ୍ଟର ସିଙ୍ଗ ମାଇ ପରଫର୍ମାନ୍ସ ଇନ୍ ଓଡ଼ିଶା ସୁପର ସିଙ୍ଗର, ଗୋଟେ ସଙ୍ଗ ରିଆଲିଟି ଶୋ ଥିଲା, ମଞ୍ଜରୀ ଚ୍ୟାନେଲରୁ ଟେଲିକାଷ୍ଟ ହେଉଥିଲା। ତ ସେ ଚ୍ୟାନେଲ ବାଲା ଗୋଟେ ଭିଡ଼ିଓ ମୋର ପୋଷ୍ଟ କରିଥିଲେ, ମାନେ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ। ତ ସେଠୁ ସେ ଭିଡ଼ିଓ ଦେଖିକି ସେ ମୋ କରାଟେ ଟିଚରଙ୍କୁ ଆପ୍ରୋଚ୍ କରିଥିଲେ। ତା'ପରେ ମୋ କରାଟେ ଟିଚର ମୋତେ ପଚାରିଲେ କରିବୁ କି ଏଇ ମ୍ୟୁଜିକ୍ ଭିଡ଼ିଓ, ମୁଁ କହିଲି ଟ୍ରାଏ କରିବା ଗୋଟେ। ଆମେ ଜାଣିନଥିଲୁ ଯେ ଏତେ ପପୁଲାର ହେବ, ଲୋକଙ୍କର ଏତେ ମନ ଜିତିବ ବୋଲି,
କିନ୍ତୁ ଭଗବାନଙ୍କ ଦୟାରୁ ଏତେ ଲୋକପ୍ରିୟ ହେଇପାରିଲା, ବହୁତ ଖୁସି ଲାଗୁଛି ଏଇଟା ଦେଖିକି।